ଜାଣିନେବା କିଛି ଟପ୍ ନ୍ୟୁଜ୍। କ'ଣ ଆପଣମାନେ ଜାଣିଛନ୍ତି ଆଜି କେଉଁ ଦିବସ? ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଏହି କିଛି ଦିନ ହେଲା ରାଜ୍ୟରେ ବ୍ୟାପିଥିଲା ଆଖିଧରା ରୋଗ। ସେ ରୋଗ ଯାଉ ଯାଉ ଆସି ପହଞ୍ଚିଲା ଡେଙ୍ଗୁ ଜ୍ୱର। ରାଜ୍ୟରେ ମାଡ଼ି ଚାଲିଛି ଡେଙ୍ଗୁ ଜ୍ୱର। କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଲମ୍ବା ଲାଇନ୍। ବେଡ୍ ଅଭାବରୁ ଚଟାଣରେ ଶୋଉଛନ୍ତି ରୋଗୀ। ତେଣୁ ଆପଣମାନେ ମଶା କାମୁଡ଼ା ରକ୍ଷା ପାଇବା ପାଇଁ ଦେହ ହାତ ଗୋଡ଼କୁ ଘୋଡ଼ାଇ ରଖନ୍ତୁ, ମଶାରୀ ଟାଙ୍ଗି ଶୁଅନ୍ତୁ। ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଖବର। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ମାସରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଏଣିକି ଚୁକ୍ତିଭିତ୍ତିକ ଶିକ୍ଷକ ବଦଳରେ ନିଯୁକ୍ତ ହେବେ କନିଷ୍ଠ ଶିକ୍ଷକ। ନିୟମାବଳୀରେ ସଂଶୋଧନ ହେଲେ ସରକାର। ସିବିଟି କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ହେବ ନିଯୁକ୍ତି। ଆଜି ହେଉଛି 23 ଅଗଷ୍ଟ। ଆଜି ଜାତୀୟ ଶସ୍ତା ବିମାନ ଦିବସ। 2ରେ ଜାତୀୟ ପବନ ରଥ ଦିବସ। 3ରେ ଆଜି ଗୋସ୍ୱାମୀ ତୁଳସୀ ଦାସ ଜୟନ୍ତୀ। 4ରେ ଆଜି ଜାତୀୟ ସ୍ପଞ୍ଜ କେକ୍ ଦିବସ। ଆପଣଙ୍କ ଅଞ୍ଚଳରେ ଲୋକମାନେ କ'ଣ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇଛନ୍ତି କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ଟପ୍ ନ୍ୟୁଜ୍ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।